ଦିଦି ଏମିତି କୋଉ କଥା ଅଛି କି ଯୋଉ କଥା କି ତୁ କାହାକୁ ବି ସେୟାର କରିପାରୁନୁ? ତତେ ନା ଜ୍ୟୋତିଷ ହବାର ଥିଲା, ମୁଁ ମିଛ କାହିଁ କହିବି କହିଲୁ? ଆମ ଶରୀର ସିନା ଦୁଇଟା, ହେଲେ ଆତ୍ମା ପରା ଗୋଟେ। ମୁଁ ସବୁ ସହିଯିବି, ହେଲେ ତୋ ମନରେ ଥିବା କଷ୍ଟକୁ ମୁଁ ଜମାରୁ ବି ସହିପାରିବିନି। ଆଇ ଏମ୍ ସରି ତାରା, ତୋ ଦିଦି ତତେ ପ୍ରଥମ ଥର ପାଇଁ ମିଛ କହିଛି। ତାରିଣୀ ଆଖିର ତାରା, ଆଜି ରାତି 9ଟା ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।